ଆଜି ଥିଲା ଛାଡ଼ଖାଇ। ସମସ୍ତେ ଖାଇ ପିଇକି ପୁରା ପେଟକୁ ପୁରା ଥଣ୍ଡା କରିସାରିବେଣି, ହାଣ୍ଡି କଡ଼େଇ ମାଜି ସାରିବେଣି। ଆଜି ସମସ୍ତେ କଣ କଣ ଘରେ କରିଥିଲେ କମେଣ୍ଟ କଲେ। ଆଜି ତ ସମସ୍ତଙ୍କର ମାଛ ମାଂସ ସବୁ ଭରି ହେଇଯାଇଥିବ। ଆଉ ଯୋଉମାନେ ଭେଜିଟେରିଆନ, ସେମାନେ କଣ ଖାଇଲେ? ଆଉ ଯାହା ଘରେ ଭେଜିଟେରିଆନ ଆଉ ନନ୍ ଭେଜିଟେରିଆନ ଦିଟା ଥିବେ, ସେମାନେ ଛାଡ଼ଖାଇ ଦିନ ଭାରି ହଇରାଣ, ଯେମିତି ମୁଁ। ଆଜି ଛାଡ଼ଖାଇରେ ସକାଳୁ ଆସିଲା ମାଛ। ମାଛ ଆମେ ସମସ୍ତେ ଖାଉ, କିନ୍ତୁ ମୋ ପୁଅ ସେ ହଉଛି ଭେଜିଟେରିଆନ ବି ନନ୍ ଭେଜିଟେରିଆନ ବି। ମାନେ ସେ ଛାଡି ଦେଇଥିଲା ଆଇଁଷ ପ୍ରାୟତଃ 3 ବର୍ଷ ହେଲା। ମଝିରେ କିଛି ଦିନ ଖରାଦିନେ ଟିକେ ଖାଇଥିଲା, ଚିକେନ ର ଖାଇଲା, ଯେମିତି ରୋଷ୍ଟ ଚିକେନ କି ଚିଲି ଚିକେନ ଟିକେ ଏମିତି ଖାଇଲା। ତାପରେ ପୁଣି ଛାଡିଦେଲା। ତାହେଲେ ସେ ଆଜି ସ୍କୁଲ ଆସି କହୁଛି, "ମାମା, ଆଜି ସ୍କୁଲରେ ମୋ ଫ୍ରେଣ୍ଡ ମାନେ ସମସ୍ତେ କହୁଛନ୍ତି ଆଜି ଛାଡ଼ଖାଇ, ଆଉ ମୁଁ କଣ ଖାଇବି?" ମୁଁ କହିଲି, "ତୁ କହ ମାଛ ଯାହା ଛାଡିଛୁ ତାହା ଖାଇବୁ, ଆଉ ଯଦି ହେଇଛି ମାଛ ଖା।" ସେ ତାକୁ ଖାଇଲାନି। ଅଣ୍ଡାକୁ କରିକି ଦେଲି, ଅଣ୍ଡାକୁ ତାକୁ ଫ୍ରାଏ କରିକି ଦେଲି ବି ଖାଇଲାନି। ଆଉ ସେମିତି ଘର ମାନଙ୍କରେ କିଏ କିଏ ସେମିତି ଅଛନ୍ତି, ମୋ ଭଳିଆ ହଇରାଣ ହଉଛନ୍ତି କହିଲେ? ଆଉ କୋଉମାନେ ଆଜି ଛାଡ଼ଖାଇରେ କଣ କଣ ଖାଇଲେ, ମତେ କମେଣ୍ଟ କରିବେ।